ବାଲିପାଟଣା ବିଜେପିର ସଦସ୍ୟତା ଅଭିଯାନ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ଗାନ୍ଧି ଜୟନ୍ତୀ ପର୍ଯ୍ୟନ୍ତ ଦେଶବ୍ୟାପୀ ବିଜେପି ପକ୍ଷରୁ ମା ପାଇଁ ଗଛଟିଏ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ଗିରିଙ୍ଗେଶ୍ୱରୀ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ, ରାଜ୍ୟ ସଂଯୋଜକ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ପ୍ରଭାତ ସ୍ୱାଇଁ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ଜନ୍ମଦିନ ଅକ୍ଟୋବର 2 ଦୀର୍ଘ 15 ଦିନ ବ୍ୟାପୀ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଉଛି। ଏହି ଅବସରରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଦୀର୍ଘ 15 ଦିନ ବ୍ୟାପୀ ସାରା ରାଜ୍ୟରେ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ସାରା ରାଜ୍ୟରେ ଆମର ଚାଲିଛି। କୃଷକ ମୋର୍ଚ୍ଚା ଆମେ 30 ଲକ୍ଷ ଗଛ ସାରା ରାଜ୍ୟରେ ବୃକ୍ଷରୋପଣ କରିବା ପାଇଁ ଦଳ ଲକ୍ଷ୍ୟ ରଖିଛି। ସେ ଅବସରରେ ଆମର ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ଗିଜିଗେଶ୍ୱରୀ ମନ୍ଦିରରେ ଆମର ଆଜି ପ୍ରାଙ୍ଗଣରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ଆଜି ଆମର ଶୁଭାରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସେହିପରି ରାଜ୍ୟରେ ବିଜେପି ସରକାରର 100 ଦିନର ସଫଳତା ବିଷୟରେ ବର୍ଣ୍ଣନା କରିବା ସହ ବିଜେପିରେ ସଦସ୍ୟ ଅଭିଯାନର ଶୁଭାରମ୍ଭ କରିଥିଲେ। ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ 100 ଦିନ ଭିତରେ ଯେଉଁ ଆମେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ସରକାରକୁ ଆସିଲେ ଓଡ଼ିଶାର ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବୁ, ଆଜି ଆମେ ସରକାର ଆସିଲା ପରେ ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବାର ବ୍ୟବସ୍ଥା କରିଛୁ ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା 5 ବର୍ଷ ଭିତରେ 10ଟା କିସ୍ତିରେ ଦେବାର ବ୍ୟବସ୍ଥା କରିଛୁ। ଆଜି 58ଟା ସବ୍ଡିଭିଜନରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କରିଛୁ। ଆଜି PM କିଷାନରେ 6 ଲକ୍ଷ ଚାଷୀମାନଙ୍କୁ ସାମିଲ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି PM କିଷାନରେ ଆଜି ସହରାଞ୍ଚଳ ଚାଷୀମାନଙ୍କୁ ଆଜି ସାମିଲ କରାଯାଇଛି। ଆଜି ଯେଉଁ ଅଣ ଜଳସେଚିତ ଜମିମାନଙ୍କୁ ଜଳସେଚନ କରିବା ପାଇଁ ଉଠା ଜଳସେଚନ ବ୍ୟବସ୍ଥାରେ ଟଙ୍କାର ବ୍ୟବସ୍ଥା ବଜେଟ୍ରେ କରାଯାଇଛି ବିଜେପି ସରକାରରେ, ଏବଂ ସମସ୍ତ ବ୍ଲକରେ ପନିପରିବା ମଣ୍ଡି ଖୋଲିବାର ପଦକ୍ଷେପ ଆଜି ସରକାର ନେଇଛି। ଆଜି ଗରିବ ଚାଷୀ ପରିବାରର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ନିମିତ୍ତ 2 ଲକ୍ଷ ଟଙ୍କା ଛାତ୍ର ବୃତ୍ତି ଦେବାର ବ୍ୟବସ୍ଥା ଆମ ସରକାର କରିଛି। ବ୍ୟାପକ ବ୍ୟବସ୍ଥା ଏ 100 ଦିନ ଭିତରେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ମୋହନ ମାଝୀ ସରକାର ବିଜେପି ସରକାର ଓଡ଼ିଶାରେ ନେଇଛି। ଇଏ ତ ଆମର ଟେଲର ଆମେ ଦେଖେଇଛୁ, ଆଗାମୀ 5 ବର୍ଷ ଭିତରେ ଫୁଲ୍ ଫିଲ୍ମ ଚାଲିବ। ଏ ଯେଉଁ ଫିଲ୍ମ ଚାଲିବ, ବିଜେଡ଼ି ବାଲା କଂଗ୍ରେସ ବାଲା ଟିକେ ଧୈର୍ଯ୍ୟ ସହିତ ତମେ ଅପେକ୍ଷା କର, ତମେ ଆଉ ଜମିରେ ନଥିବ, ଭୂଇଁରେ ନଥିବ, କୁଆଡ଼େ ତମର ସତ୍ତା ମିଳିବ ନାହିଁ। ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରିକି ଦେଖାଏ। ଆମେ ମନ୍ତ୍ରିମଣ୍ଡଳ ଶପଥ ନେବାର 24 ଘଣ୍ଟା ନ ପୁରୁଣୁ ଆମର ମନ୍ତ୍ରିମଣ୍ଡଳ ବୈଠକ ବସିକି ଆମେ ଯାହା କହିଥିଲୁ ତୁରନ୍ତ ପଦକ୍ଷେପ ନେଲୁ ଏବଂ ଜଗତନାଥ ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ସହ ସଦସ୍ୟ ହୋଇଥିଲେ। ଆମର ବାଲିପାଟଣା ଗିରିଙ୍ଗେଶ୍ୱର ମନ୍ଦିରରେ ମନ୍ଦିର ପ୍ରାଙ୍ଗଣରେ ମା ପାଇଁ ଗଛଟିଏ ଓ ସଦସ୍ୟତା ଅଭିଯାନର ଗୋଟେ କାର୍ଯ୍ୟକ୍ରମ ଥିଲା। ଏଠି ରାଜ୍ୟସଭାପତି ମହେଶ୍ୱର ସାହୁ ସଭାପତିତ୍ୱ କରୁଥିଲେ। ସେଠାରେ ସେ ମୋତେ ନୂତନ ଦାୟିତ୍ୱ ରାଜ୍ୟ ସଂଯୋଜକ ହିସାବରେ ନୂତନ ଦାୟିତ୍ୱ ଦେଇ ସେଇ ଦାୟିତ୍ୱରେ ଓଡ଼ିଶାର ରାଜ୍ୟର କାର୍ଯ୍ୟ କରିବା ପାଇଁ ଗୋଟେ ଦାୟିତ୍ୱ ପ୍ରଦାନ କଲେ। ଆଜି ଆମର ଗିରିଙ୍ଗେଶ୍ୱର ମନ୍ଦିର ବାଲିପାଟଣା ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା, ସେଠି ମା ପାଇଁ ଗଛଟିଏ ଓ ସଦସ୍ୟତା ଗ୍ରହଣ ଅଭିଯାନ ଦଳ ପାଇଁ ମୁଁ ଯଥାଶକ୍ତି ଚେଷ୍ଟା କରିବି। ଗଛ ଆମର ଲଗାଇବା, ମୁଁ ପ୍ରଥମରୁ ଆଗରୁ ବି ବହୁତ ଗଛ ଲଗାଇଛି, ସେ ମହେଶ୍ୱର ଭାଇଙ୍କର ଦୃଷ୍ଟିଗୋଷ୍ଠ ହେଇଛି। ମୁଁ ପ୍ରାୟ 5000 ଗଛ ଆଗରୁ ଲଗାଇଛି,
তা দেহ বি 3-4 হাজার গছ বহুত দ্রুমরে পরিণত হয়ে গলানি। আর এই গছ লগাইয়া বিষয়ে যেত আসিলা প্রোগ্রামটা, আউ এই গছ লগাইয়া যশস্বী প্রধানমন্ত্রী যেত সমস্ত কর্মী মানুষ আহ্বান দেলে সেতরে মো না মানে সামিল হল। আগর বিজেপি কর্মী আ গছ লগায়ে, আর সেই গছটা লগাইবি কেমতি গছ যেমন অন্য লোক মানে লগাইবে আউ তাকু সে মানে প্রোৎসাহন দেওয়া পাই কার্য করি। আজি জয়দেব নির্বাচন মন্ডলী কৃষক মোর্চার রাজ্য সভাপতি আসছিলে, সম্পাদক রাজ্য সম্পাদক এবং সংযোজক আমার জয়দেব পীঠাধি গিরিঙ্গেশ্বর মন্দিরের এটি বৃক্ষরোপণ প্রোগ্রাম হয়েছিল, গছ লাগিলা এবং চাষী মানক বিষয়ে উদ্বোধন দেলে রাজ্য সভাপতি। আউ এটি সদ্যসদ্যা বিষয়ে গ্রহণ করা গলা, আউ এই কৃষক মোর্চা উপরে কার্যক্রম হল, সারা বিজেপি পার্টির কার্যকর্তা চালিল, কামগ্রহণ সব করা গলা, তো বহুত উল্লাস। আমার পার্টি রাজ্য সরকার, রাজ্যের সরকার অছি, কেন্দ্রের সরকার অছি, তেণু উৎসাহ লাগুছি। আউ 100 দিন ভিতরে বহুত কাম করি দেখাইলে, বহু সংখ্যার মেম্বর হচ্ছেন, উৎসাহর সহিত কার্যক্রম চলছে, সংখ্যা বড়ি আগুকু। ব্যুরো রিপোর্ট, এস নিউজ ওড়িয়া।